ବିଜେପି ନଥା ତଥା ମହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂ ବରାଳଙ୍କ ହତ୍ୟା ଘଟଣାରେ କଟକ ଗ୍ରାମାଞ୍ଚଳ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଅଟକ ରଖିଛି। ପୋଲିସ ସେମାନଙ୍କୁ କୌଣସି ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଗତକାଲି ରାତିରେ ମହାଙ୍ଗାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଏହି ଅଭିଯୁକ୍ତମାନଙ୍କୁ ଉଠାଇଛି। ପଚରାଉଚରା ପରେ ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ମହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ବି ଉଠିଛି। ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ଏତଲାରେ ଯେଉଁ 13 ଜଣଙ୍କ ନାଁ ଦେଇଛନ୍ତି ସେଥିରେ ମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ରମାକାନ୍ତଙ୍କ ଅଭିଯୋଗ ଅନୁଯାୟୀ ମନ୍ତ୍ରୀ ପ୍ରତାପ ଜେନାଙ୍କଠାରୁ ସାହସ ପାଇ ତଥା ତାଙ୍କ ନିର୍ଦ୍ଦେଶରେ ଏହି ରାଜନୈତିକ ହତ୍ୟାକାଣ୍ଡ କରାଯାଇଛି। ଏହି ଘଟଣାକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଗତକାଲି ଦଳ କଟକ ଓ ମହାଙ୍ଗାରେ ରାସ୍ତାକୁ ଓହ୍ଲାଇଥିଲା। ସାର୍ ବର୍ତ୍ତମାନ 4 ଜଣଙ୍କୁ ଡିଟେନ୍ କରାଯାଇଛି କି? ହଁ ୟେସ୍। ଆଚ୍ଛା, ମାନେ ତାଙ୍କ ନାଁ ସବୁ? ମୁଁ ନାମ କରିପାରିବି ନା, ଆମେ ପ୍ରେସ୍ ମିଟ୍ କରିକି ଆମେ ଡିଡ଼ାଇବୁ। ହଁ, ସେମାନେ ଗିରଫ ହେଇଛନ୍ତି ନା କେବଳ ଡିଟେନ୍ ହେଇଛନ୍ତି? ଆମେ ଡିଟେନ୍ ଅଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ମହାଙ୍ଗାରୁ ଆମ ପ୍ରତିନିଧି ଶିବାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନୀ, ଯେଉଁ ବହୁ ଚର୍ଚ୍ଚିତ ଡବଲ ମର୍ଡର ଯାହା ମହାଙ୍ଗାରେ ବିଜେପି ନେତା ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା, ତେବେ ସେଥିରେ 14 ଜଣଙ୍କ ନାଁ ଦିଆଯାଇଥିଲା ପରିବାର ପକ୍ଷରୁ ଏବଂ ବିଜେପି ପକ୍ଷରୁ, ତେବେ ମାତ୍ର 4 ଜଣଙ୍କୁ ଗିରଫ କରାଯାଇଛି। କାହାକୁ ଗିରଫ କରାଯାଇଛି ଏବଂ ଅଧିକା ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା। ଦେଖନ୍ତୁ ସ୍ୱପ୍ନା, ଯାହା ଆମେ ଆଜି ସକାଳେ ଯିଏ ରୁରାଲ ଏସ୍ପି ଅଛନ୍ତି ଯୁଗଳ କିଶୋର ସାର୍, ତାଙ୍କ ସହିତ ଆମେ କଥା ହଉଥିଲୁ ଯେ ଏ ବାବଦରେ କ'ଣ କିଛି ଅପଡେଟ୍ ରହିଛି ନା ନାହିଁ। କିନ୍ତୁ ସେ କହିଥିଲେ ଯେ ତାଙ୍କର ବର୍ତ୍ତମାନ ଅଭିଯୁକ୍ତ ଯାହା ଯାହା ନାଁ ଥିଲା ସେମାନଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ମିଶେଇକିନା 4 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ ସରି କ୍ଷମା କରିବେ, ଗିରଫ ନୁହେଁ, ତାଙ୍କୁ ଅଟକ ରଖାଯାଇଛି। ତେବେ ସେ ଏ ବାବଦରେ ପ୍ରେସ୍ ମିଟ୍ କରିବେ ଆଜି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ପ୍ରେସ୍ ମିଟ୍ କଲା ପରେ ସେ ତା ବିବଦର ବିଷୟରେ ଆଉ କ'ଣ ଅଧିକ ସୂଚନା ଅଛି ସବୁ ଦେବେ। ତେବେ ଶିବାନୀ, ଏଥିରେ ଯେଉଁ 13 ନମ୍ବର ଅଭିଯୁକ୍ତଙ୍କ ନାଁ ଅଛି ସେଥିରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ସାମିଲ ଅଛି, ତେବେ ସେ ନେଇ କିଛି ପୋଲିସ କିଛି ଅପଡେଟ୍ ଦେଇଛି କି? ନାଇଁ, ସେ ବିଷୟରେ ପୋଲିସ କିଛି ଅପଡେଟ୍ ଦେଇନାହାନ୍ତି। ସେ ଯାହା କହିଛନ୍ତି ଯେ ବାକି ଯାହା ସବୁ ସମସ୍ତ ସୂଚନା ଅଛି ସେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ସବୁ ପ୍ରକାର ସୂଚନା ଦେବେ ବୋଲି। ତେବେ ଯେଉଁ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖାଯାଇ ଗ୍ରାମାଞ୍ଚଳ ପୋଲିସ ଅଟକ ରଖିଛି, ତେବେ ସେମାନଙ୍କୁ କେଉଁଠାରେ ପଚରାଉଚରା କରିଛି ସେ ନେଇ କିଛି ସୂଚନା ରହିଛି କି? ନା, ସେଟା ସେ ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ଦେଇଛନ୍ତି ସେ ଅଜ୍ଞାତ ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରୁଛନ୍ତି, ତାଙ୍କୁ ଅଟକ ରଖିକିନା। ଆଉ ସେ 4 ଜଣଙ୍କ ନାଁ ମଧ୍ୟ ସେ ପ୍ରକାଶ କରିନାହାନ୍ତି, ସେ ଯାହା ଆଜି ପ୍ରେସ୍ ମିଟ୍ରେ ସୂଚନା ଦେବେ ବୋଲି ସବୁ କହିଛନ୍ତି। ତେବେ ଶିବାନୀ, ମୋଟ ତ କହିବା ଯଦି 14 ଜଣଙ୍କ ନାଁ ଉଠିଥିଲା, ତେବେ ମାତ୍ର 4 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ କେବେ ଗିରଫ କରାଯିବ, ଅଧିକ ଅପଡେଟ୍ କ'ଣ ରହିଛି ସେ ନେଇ କିଛି ସୂଚନା ରହିଛି? ଶିବାନୀ, ଆପଣ ଶୁଣିପାରୁଛନ୍ତି? ତେବେ ମୋଟ 14 ଜଣ ଅଭିଯୁକ୍ତଙ୍କ ନାଁରେ ଏତଲା ଦିଆଯାଇଥିଲା, ମାତ୍ର 4 ଜଣଙ୍କୁ ଗିରଫ କରାଯାଇଛି, ବାକି ଯେଉଁ 10 ଜଣ ରହିଛନ୍ତି ସେମାନଙ୍କୁ କେବେ ଗିରଫ କରାଯିବ ସେ ନେଇ କିଛି ସୂଚନା ରହିଛି କି? ହଁ, ଏଇ ବାବଦରେ ଆମେ କଥା ହଉଥିଲୁ ଆଜି ଏସ୍ପିଙ୍କ ସହିତ। ସେ କହୁଥିଲେ ଯେ ବର୍ତ୍ତମାନ ପ୍ରାରମ୍ଭିକ ଆମେ 4 ଜଣଙ୍କୁ ଅଟକ ରଖିଛୁ, ତ ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ନଜର ରହିଛି, ଆଉ ତାଙ୍କ ପାଇଁ ମଧ୍ୟ ଅଲଗା ଜାଗାରେ ଚଢ଼ଉ ଚାଲିଛି, ତ ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରା ହବ ବୋଲି ଯାହା ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ କଟକ ମହାଙ୍ଗାରେ ବିଜେପି ନେତା ଓ ତାଙ୍କ ସହଯୋଗୀଙ୍କ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି କଟକ ଗ୍ରାମାଞ୍ଚଳ ପୋଲିସ ଏବଂ ସେମାନଙ୍କୁ ଏକ ଅଜ୍ଞାତ ସ୍ଥାନରେ ନେଇ ପଚରାଉଚରା କରୁଛି ପୋଲିସ। ଧନ୍ୟବାଦ ଶିବାନୀ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।